हेलो हाय नमस्कार आम कॉलेज रू आसिक जाऊँ चंद्रगा मार्केट तो चंद्रगा मार्केट जा कि जाऊँ कहीं बुलिया हाँ बुलिया बुलिया जाऊँ चलो घरे फाइनाली गाइस मैंने जो रोडटा देखा येलो कलर कोठाटा से पटे आम जिम यू हम 2 किलोमीटर भाया जिमटा आमर दीटा स्केलेटन आउଛନ୍ତି ए भाई आ स्केलेटन आछन देखि मते स्केलेटन कौन सिपुन हमर सिपुन भाई स्केलेटन वाईटी विभू आ स्केलेटन भाई चलो ब्लॉग चल विश्वास करने मोर कौन आ कहि ताको ना सिपुन कौन जीवु की छाड़ किसी कहि होने आम फाइनली आसी चंदवा मार्केट पहुंच जाइछु अब एटा की बोस विश्वास कर माने पवन देखी माने सिपुन भाया पवन देखी बिचरा जगतसिंहपुर नाटा खाली पकाऊँ ना कि नुह है मुझे कह जगतसिंहपुर नाटा पकाऊँ चंदका क्रॉस करके जाऊँ जिम चलो जिम न से जो पहाड़ पहाड़ नुह ब्यूटीफुल प्लेस टा जो मठ भाया से जा जिम छुट्टी अच्छी आज नाई बे फाइनाली आसी पहुँच जाइए पहाड़ को जा रास्तार चलनु बुलिक आसी यज्ञ भल कथा ओ फाइनली गाइस एटा कोनटा बे पटनायक ढाबा तो आम फाइनली आसी पहुँच जाइचु गाइस माने पूरा जंगल टाइप रही पहाड़ उपरटा आम आसी पहुँच जाइए पहाड़ मंदिर पाखे पूरा पहाड़ ऊपर आसी मंदिर पाखे पहुँच गई हाँ कौटी किए कहला आ भितर जीवा हाँ मुझे जाननी हाँ चलटा खोलिक आसिया ठाकुर जगह कौन अच्छी खोलिया पता उड़ू विश्वास करूँ माने मस्त लगुच ठाकुर पता जो उड़ू जमी पतित बाना उड़ला भाया लगुच देखी पारे जूम करूँ प्रभु जगन्नाथ मंदिर यहाँ सेपटे हनुमान मंदिर अच्छी यहाँ यज्ञ घर ये बाबा मैंने रुहती आसुन भर जा बट बक्ष के मोटा व्रत बट बक्ष आसुन बृंदावती माँ आसुन बे भाईटा कौन भी कि चलियो पूरा हल्का सीमेंट ये ओजन हो जाते पूरा हल्का अच्छे सी ओजन है टिके ओजन अच्छे भाई जगह मस्त है यार दिबा यही पड़ा मैंने जगहटा विश्वास करके मस्त है पहाड़ हेले भी तलू जाऊ सी तो गोटे डर मत भी सी गोटे डर
କିଟୁ ଯାଉଛି ଏବେ ବୁଲିବାଲି ତଳକୁ। କିଟୁ ସେଠି ଗାତ ମାତ ଅଛି ଦେଖିକି ଯା। ପୁରା ଜଙ୍ଗଲି ଜାଗା ହେଇଛି, ଚାରିଆଡ଼େ ଗଛ ଭାଇ। ହେଲେ କିଟୁ ଏବେ ଯାଇଛନ୍ତି ତଳକୁ, ସେ ଏବେ ଆସିବ ଏବେ ଉପରକୁ ଚଢ଼ି ଚଢ଼ି। ଜଲ୍ଦି ପଳେଇବା ରେ, ଗାତ ଗାତ ଅଛି ପଳେଇବା, କାଳେ ସାପ ବାହାରିବେ ପଳେଇବା। ବେଶୀ ତଳକୁ ଯିବାନି, ଠିକ୍ ନୁହଁ ଯିବାଟା। କିଛି ହବନି, ବାଇଚାନ୍ସ କିଛି ହେଲା ଯଦି ବାଗେଇକି ସେଟା ଖେଣ୍ଟା ସେଠି ଗୋଟେ ଗାତ ଅଛି ଦେଖିକି ବାଗେଇ ସେ ଗଛ ଭାଙ୍ଗିଯିବ, ସେ ଏତିକି ମଜବୁତ ଗଛ ନୁହଁ ଭାଇ। ଏପଟେ ଗୋଟେ ମାରଣା ଷଣ୍ଢ ଆଇଲାଣି ଷଣ୍ଢର ଏଇ ଭିଡ଼ିଓ ବନି। ଆମେ ଏଇପଟେ ଆସିଥିଲେ ଏଠି ଭାଇ, ଫୁଲ ଗଛ ସେଠି ଲାଗିଛି, ସେଠି ଯିବା। ଫାଇନାଲି ଆମେ ଭିତରକୁ ପଳେଇ ଆସିଲୁ। ଦେଖିପାରୁଥିବେ, କିଏ କ'ଣ କହିବ, ଠାକୁରଙ୍କ ଜାଗା କ'ଣ ବୁଲିବା ମନା ଭାଇ। କୂଅଟା ପୁରା ମାନେ ଇଏ ହେଇଯାଇଛି ବେ। ବୋଲ ସାପ ସାପ, ତା ଗୋଡ଼ ପକେଇ ଦେଇଥାନ୍ତି ତା ଉପରେ। ତ ଫାଇନାଲି ଆସ ବୁଲିକି ଆସିବା। ଆସିଲେଣି ଏତେ ବାଟ, ସାପ କ'ଣ, ଠାକୁରଙ୍କ ଜାଗା ଆସିছে, ଯାହା ହବ ଦେଖାଯିବ। ତ ଫାଇନାଲି ଗାଇସ୍, ମୁଁ ଏବେ ମରୁ ବଞ୍ଚିଲି କହିବାକୁ ଗଲେ। ସାପ ଉପରେ ଗୋଡ଼ ପକେଇଦେଲି, ପକେଇ ଦେଇଥାନ୍ତି, ପକେଇନି। ଯାହା ହଉ ଭଗବାନ ଅଛନ୍ତି ବୋଲି ମୁଁ ବୋଧହୁଏ ବଞ୍ଚିଗଲି। ପୁରା ହଳଦିଆ ସାପଟେ ଭାଇ। ମୁଁ ଜାଣିନି ଭିଡ଼ିଓରେ କ୍ଲିକ୍ ହେଇଥିବ କି ନାହିଁ। ନାଇଁ ବେ, ମୁଁ ଭିଡ଼ିଓ ଏମିତି କରିଥିଲି ନା, ସ୍କୁଆଡ଼କୁ ଦେଖିକି ଏମିତି ଆଣିଥିଲି ତ, ହଠାତ୍ ଦୌଡ଼ିକି ପଳେଇଲି। ତ ଭିଡ଼ିଓଟା ସେଠି ଠିଆ ହେଇକି କରିଥିଲେ ଦେଖାଯାଇଥାନ୍ତା। ମୁଁ ଜାଣିନି କେଉଁ ସାପ ଦେଖିଛୁ? ମୋତେ ପୁରା ହଳଦିଆ ଦେଖାଗଲା। କେଉଁ ସାପ କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆସୁନି ଆଡ଼ୁ ଆସିବା। ହଁ ସାପ ତା ବାଟରେ, ଆମେ ଆମ ବାଟରେ, ଆମେ ତାକୁ ତାର କିଛି କ୍ଷତି କରୁଛେ ନା କ'ଣ? ଏଇ ମସ୍ତ ମସ୍ତ ଫୁଲ ଗଛ ଲାଗିଛି ଭାଇ। ଖୋଜୁଥିଲି ମନ୍ଦାର ଫୁଲ, ମିଳିଗଲା। ଜାଗାଟା ମାନେ ବହୁତ ସୁନ୍ଦର ଜାଗାଟା ହେଇଛି। ଏଠି ବିଷ୍ଣୁଙ୍କ ମୂର୍ତ୍ତି ଦେଖିବା। ଦେଖିଛୁ? କେବେ ଆସିଥିଲୁ ଏଠିକି? ସେଟା ଖସ କିଏ କରୁଛି? ମୟୂର ଭାଇ, ମୟୂର ଦେଖିବୁ ହଁ। ଲୋକେସନଟା ବି ଡରୁଆ ଅଛି, ପୁରା ଡରନକ ପୁରା। ହଁ ବା, ଯାହା ହେଇଥାନ୍ତା ସେ ସାପଟା ହାବୁଡ଼ରେ ପଡ଼ିଲା ଭାଇ। ସାପ ହାବୁଡ଼ରେ ବଞ୍ଚିକି ଆସିଲେ ସେ ଗୋଟେ ଭାଇ। ମୟୂରଟା ଏଇଠି ଥିଲା ବା, ଗଲା କୁଆଡ଼େ? ଫାଇନାଲି ଗାଇ, ସେ ମୟୂର କି ସେଟା ଏପର୍ଯ୍ୟନ୍ତ ଆମେ କନଫର୍ମ ନାହିଁ ସେଟା କ'ଣ। ଆମକୁ ଦେଖିକି ସେ କୁଆଡ଼େ ପଳେଇଲା, ଜଙ୍ଗଲ ଭିତରକୁ ପଳେଇଲା। ଆମେ ତ ଜଙ୍ଗଲ ଭିତରକୁ ଯାଇପାରିବୁନି। ଆଉ ସେପଟେ ଗୋଟେ ସାଉଣ୍ଡ ହେଉଛି କ'ଣ? କଣ୍ଟା ବାଡ଼ର ଅଛି ସେପଟେ, ଯଦି ବୁଲିକି ଯାଇପାରିବା। ଆଉ ଯାଇ ହେବନି। ଆସନ୍ତା କି ଟିକେ ସାମ୍ନାକୁ, ଆସୁନି ଆଉ। ଆମେ ଏଇ ଜାଗାରେ ମୁଁ ଏବେ ସାପ ମାଡ଼ିଥାନ୍ତି। କି ସାପ ସେଟା ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ପୁଣି ଥରେ ସେ ଜାଗାକୁ ଯାଉଛି। ହଳଦିଆ କଲର ସାପଟା ପୁରା ଥିଲା। ଏଇ ଜାଗାରେ ସେ ଶୋଇଥିଲା, ଏଇ ଜାଗାରେ ମୁଁ ଆସି ଏଇଠି ଠିଆ ହେଇଥିଲି ଭାଇ। ଏ କୂଅ ଭିତରେ ଭାଇ କ'ଣ, କୂଅ ପାଣି ପୁରା ନଷ୍ଟ ହେଇଯାଇଛି ଭାଇ। ଜାଗା ହିଁ ହେଇଛି ସେଇଭଳିଆ। ସାପ ରହିବେ, ଓବିୟସଲି ରହିବେ ଭାଇ। ଏବେ ଯିବା ଆମେ। ପାଣି ଅଛି ନା? ବହୁତ ପାଣି। ଯାଉନୁ ପଶିକି ଟିକେ ଟ୍ରାଏ କରିବୁ କେତେ ପାଣି। କିଟୁ ଆମେ ଏବେ ପାହାଡ଼ ଉପରେ ଆମର ବୁଲା ସରିଲା। ତ ସେ ଯେଉଁ ମୟୂର ଭଳିଆ ପକ୍ଷୀଟା ଥିଲା, ତ ଆମେ ଏବେ ଦେଖିବାକୁ ଯିବା ସେ ମୟୂର ଭଳିଆ ପକ୍ଷୀଟା କ'ଣ। ଜଣା ତ ପଡ଼ୁନାହିଁ ଆକ୍ଚୁଆଲି ସେଟା ମୟୂର ନା ଆଉ କିଛି। ତ କିଟୁ କହିଲା କି ଏଠି ଗୋଟେ କ'ଣ ଗଛ ଅଛି, ଖାଲି ଏଗୁଡ଼ା ବୁଲି ଦେଇକି, ବୈକୁଣ୍ଠ ଗଛ ଏଗୁଡ଼ା ବୁଲି ଦେଇକି ଯିବୁ ଆମେ। ପାହାଡ଼ କିନ୍ତୁ ମସ୍ତ ହେଇଛି, ବିଶ୍ୱାସ କର ଭାଇ। ଯିବାନି, ଚପଲ ମାନିକି ସିଆଡ଼କୁ ଯିବାନି ଆଉ। ମୁଁ ଜାଣିଛି ଏଇଠି ଠିଆ। ଦେଖିପାରୁଥିବେ କ'ଣ ଏଇଟା, କି ବୈକୁଣ୍ଠ ଲେଖା। ଗାଈ ଦେଖିପାରୁଥିବେ ଆମେ ଏବେ ଯାଉଛୁ ପାହାଡ଼ର ମଝିକୁ। ପାହାଡ଼ ମନ୍ଦିର ଭିତରୁ ପଳେଇ ଆସିକି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। କଣ୍ଟିନ୍ୟୁ। ଏପଟକୁ ଯିବାକୁ ବାଟ ନାହିଁ, ଆମର ରହସ୍ୟମୟ ପକ୍ଷୀକି ଦେଖିବାକୁ ବାଟ ନାହିଁ।
ଆମେ ଯାଉଛି ପାହାଡ଼ ଉପରେ ବସିବୁ ଆଉ କିଛି କାମ ନାହିଁ କାର ଗଲା ଗଲା କୁଆଡ଼େ ଏଇଠି ଭଲ ଫଟୋଟା ଉଠିବ। ଦେଖିପାରୁଥିବ ଗୋଟେ ଜିନିଷ ଜାଗାରେ କେମିତି ହେଇଛି ଜାଗାଟା ପୁରା ଗୁମ୍ଫା ଟାଇପ୍ର ହେଇଛି ଜାଗାଟା ଭାଇ। ଜାଗାଟା ପୁରା ଗୁମ୍ଫା ଭିତରେ ଗୋଟେ ଗୁମ୍ଫା ଅଛି ଯେମିତି ସେପଟେ ବି ଗୋଟେ ଅଛି ସେମିତି। କେତେ ସୁନ୍ଦର ଭିଉ ମାନେ ଏଇଟା ଏତେ ବି ଭାଇରାଲ ଜାଗା ନୁହଁ ଏ ଜାଗା ଏତେ ବି ଭାଇରାଲ ନୁହଁ ଏ ଜାଗା ବି ଯଦି ସେମିତି ହୁଅନ୍ତା ଗୋଟେ ହଁ ଆମେ ସେପଟେ ଆକ୍ଚୁଆଲି ଗଡ଼ିଥିଲେ ନା ଏକା କଥା ସେ ତ ଫାଇନାଲି ଗାଇସ୍ ଆମେ ଆସି ଆମ କଲେଜରେ ସାମନାରେ ପହଞ୍ଚିଗଲୁ ଯିବା କଲେଜ ଭିତରକୁ।